ଦେଶ ପାଇଁ ଲଢୁଥିବା ଯବାନଙ୍କ ମହାନତା ଜୀବନ ଥିବା ବେଳେ ଦେଶ ସେବା କରୁଥିଲେ ମୃତ୍ୟୁ ପରେ ରହିବେ ଅମର ଗ୍ରୀନ କରିଡରରେ ମୁମ୍ବାଇ ଓ କୋଲକାତା ଗଲା ଯବାନଙ୍କ ହୃତ୍ପିଣ୍ଡ ଓ ଯକୃତ ଛବିଶ ବର୍ଷ ଧରି ଦେଶ ସେବା କରିବା ପରେ ଆଖି ବୁଝିଛନ୍ତି ଖୋର୍ଦ୍ଧା ସାରୁଅର ସିଆର୍ପିଏଫ୍ ଯବାନ କୃଷ୍ଣ ଚନ୍ଦ୍ର ମହାଭୂଇ ମୃତ୍ୟୁ ପୂର୍ବରୁ ଅଙ୍ଗଦାନ ଏହି ଯବାନଙ୍କ ମହାନତାକୁ ଦର୍ଶାଇବା ସହିତ ସବୁଦିନ ତାଙ୍କୁ ଅମର କରିଦେଇଛି କୃଷ୍ଣ ଚନ୍ଦ୍ର ଦୁଇ ବର୍ଷ ହେବ କିଡ୍ନି ଜନିତ ରୋଗରେ ପୀଡ଼ିତ ଥିବାବେଳେ ନିୟମିତ ବ୍ୟବଧାନରେ ତାଙ୍କର ଡାଇଲାସିସ୍ ଚାଲିଥିଲା ମାର୍ଚ୍ଚ 20 ତାରିଖରେ ହଠାତ୍ କୃଷ୍ଣଙ୍କ ମସ୍ତିଷ୍କରୁ ରକ୍ତସ୍ରାବ ହୋଇଥିବାବେଳେ ପରିବାର ଲୋକ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରିଥିଲେ 48 ଘଣ୍ଟା ପରେ ବି ମସ୍ତିଷ୍କ କାମ ନ କରିବାରୁ ଡାକ୍ତର ତାଙ୍କର ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ପରବର୍ତ୍ତୀ ସମୟରେ ପରିବାରବର୍ଗଙ୍କ ସହ ଆଲୋଚନା କରାଯାଇ କୃଷ୍ଣଚନ୍ଦ୍ରଙ୍କ ଅଙ୍ଗଦାନ କରିଛନ୍ତି ସମ୍ ଅଲ୍ଟିମେଟ୍ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ଆମେ ଆଜି ହାର୍ଟ ଆଉ ଲିଭର ଦୁଇଟି କାଢ଼ିକିରି ଆମେ ଆଜି ପଠାଉଛେ ବାହାରକୁ ହାର୍ଟ ଯିବ କଲିକତାର ମେଡିକା ହସ୍ପିଟାଲ ଯେଉଁଠିକି ସେମାନେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରନ୍ତି ଏବଂ ଲିଭର ଯିବ ରିଲାଏନ୍ସ ହସ୍ପିଟାଲ ମୁମ୍ବାଇ ଆକ୍ଚୁଲି ସିଏ ହେଉଛନ୍ତି ଜଣେ 48 ଇୟର ଓଲ୍ଡ ମେଲ୍ ତାଙ୍କର ମାନେ ଆସିଥିଲେ କ୍ରନିକ କିଡ୍ନି ଡିଜିଜ୍ ଅଲମୋଷ୍ଟ 2 ବର୍ଷ ହେଲା ଡାଇଲିସିସ୍ ଥିଲେ ଲାଷ୍ଟ 20th ମାର୍ଚ୍ଚରେ ଯେଉଁ ୱେଡ୍ନେସ୍ ଡେରେ ହଠାତ୍ କିନା ତାଙ୍କର ମାସିଭ୍ ବ୍ରେନ୍ ବ୍ଲିଡ୍ ହେଲା ଯେଉଁଟା ଯୋଗୁଁ ତାଙ୍କୁ ଭେଣ୍ଟିଲେଟର୍ରେ ପକାଇକି ଆଇସିୟୁକୁ ଅଣାହେଲା 48 ଆୱାର୍ସ ଅବଜରଭେସନ୍ ପରେ ଆମେ ଜାଣିଲୁ କି ତାଙ୍କର କିଛି ବି ବ୍ରେନ୍ ଆକ୍ଟିଭିଟି ନାହିଁ ତ ଯାହା ବି ଆମର ରିକ୍ୱାର୍ଡ଼ ଟେଷ୍ଟ ଆମେ କରିଲୁ ଆଣ୍ଡ ଫ୍ୟାମିଲି ସାଙ୍ଗରେ ଡିସ୍କସ୍ କରିଲୁ କି ଇଟ୍ ୱୁଡ଼୍ ବି ଭଲ ହେଇପାରିବ ଯଦି ଆମେ କିଛି ହେଲ୍ପ କରିପାରିବା ବାକି କମ୍ୟୁନିଟିରେ ଆଉ ସବୁ ଲୋକମାନଙ୍କୁ ଅର୍ଗାନ୍ ଡୋନେସନ୍ ଦେଇକି ଫ୍ୟାମିଲି ରାଜି ହେଲେ ଆଉ ତାପରେ ସବୁ ପ୍ରୋସିଜର ଆରମ୍ଭ ହେଲା ଦେର୍ ଇଜ୍ ଅ ପ୍ରୋଭର୍ବ ହ୍ୱିଚ୍ ଗୋଜ୍ ବାଇ ଟାଇମ୍ ଇଜ୍ ମନି ବଟ୍ ହିୟର୍ ଇନ୍ କେସ୍ ଅଫ୍ କାର୍ଡିକ୍ ସର୍ଜରୀ ଆଣ୍ଡ ଇନ୍ ଦ କାର୍ଡିକ୍ କେୟାର ୱି ସେ ଟାଇମ୍ ଇଜ୍ ମସଲ୍ ଲାଇକ୍ ଦ ଲେସ୍ ଟାଇମ୍ ଦ ହାର୍ଟ ଇଜ୍ କନ୍ଷ୍ଟ୍ରେନ୍ ଦ ହାର୍ଟ ଇଜ୍ ଅଣ୍ଡର ଇନ୍ସଲ୍ଟ ଦ ମୋର୍ ମସଲ୍ ହାର୍ଟ କ୍ୟାନ୍ ଲିଭ୍ ୱିଥ୍ ଗ୍ରୀନ କରିଡରରେ ରାଜ୍ୟ ବାହାରକୁ ଯାଉଛି କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ ଓ ଯକୃତ ମେଡିକାଲ କର୍ତ୍ତୃପକ୍ଷ ଓ କମିଶନର ପୁଲିସର ମିଳିତ ସହଯୋଗରେ କୃଷ୍ଣଚନ୍ଦ୍ରଙ୍କ ଅଙ୍ଗ ଦୁଇଟିକୁ ଗ୍ରୀନ କରିଡର ମାଧ୍ୟମରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ନେଇ ସେଠାରୁ ମୁମ୍ବାଇ ଏବଂ କୋଲକାତାକୁ ପଠାଯାଇଛି ପ୍ରଥମରେ ପେସେଣ୍ଟର ରିଲେଟିଭ୍ସ ସେମାନେ ଏ ପେସେଣ୍ଟର ଅର୍ଗାନ ଡୋନେଟ୍ କରିବା ପାଇଁ ରାଜି ହୋଇଛନ୍ତି ଏମିତି ଅବସ୍ଥାରେ ଏମିତି ଡିସିସନ୍ ନେବାଟା ବହୁତ ଡିଫିକଲ୍ଟ ଆମେ କୃତଜ୍ଞତା ଜଣାଉଛୁ ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ଯେମାନେ ଏଇ ଅପରେସନ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି ଆଜ୍ଞା ସେ ସବୁବେଳେ ସେବକ କୁହନ୍ତି କି ଲୋକଙ୍କୁ ନେଇକି ଦେଶ ଲୋକଙ୍କୁ ସେବା କରିବା ଦରକାର ସବୁବେଳେ କେବେ ବି ଲୋକଙ୍କୁ ନିରାଶ କରିବାଟା ଆମର ଉଚିତ ନୁହଁ ଆମେ ହ୍ୟୁମାନିଟି ତ ହ୍ୟୁମାନିଟି ହିସାବରେ ଆମକୁ ଲୋକଙ୍କ ସେବା ହିଁ କରିବାର ଅଛି ଜୀବନ ଥିବାବେଳେ ଦେଶ ସେବା କରୁଥିଲେ କୃଷ୍ଣଚନ୍ଦ୍ର ଏବେ ମୃତ୍ୟୁ ପରେ ବି ସେ ଅମର ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁ ଓ ଅବିନାଶ ଦାସଙ୍କ ରିପୋର୍ଟ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ